मिस्टर डुंगीनाथ ये क्या है? এই নিয়ম ତମ 3359 ଟଙ୍କା। ବାପା 60। ମୁଁ ତମକୁ 3 ମାସ 18 ଦିନ ସମୟ ମାଗିଥିଲି। ବାପା 3 ମାସ 20 ଦିନ ହେଇଗଲା। ମୁଁ ମୋ ପ୍ରତିଜ୍ଞା ରକ୍ଷା କଲି। ଏବେ ତମେ ତମ ପ୍ରତିଜ୍ଞା ରକ୍ଷା କର ମିଷ୍ଟର ଡୁଙ୍ଗିନାଥ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲି ଯାଅ। ବାପା ବାପା ଇଏ ତମ ବାପା? ଯୋଉ ଦିନ ତମେ ତମ ଟଙ୍କାର ହିସାବ ମାଗିଲ ସେଇ ଦିନ ତମ ଏ ବାପା ଆଉ ବାପା ହେଇ ରହିଲାନି। ମଉସା ଯୋଉ ଦିନ ତମେ ମତେ ବାପା ନୁହେଁ ମିଷ୍ଟର ଲୁଙ୍ଗିନାଥ ବୋଲି ଡାକିଲ ସେଇ ଦିନଠୁ ତମ ଏ ବାପା ଲୁଙ୍ଗି ପିନ୍ଧିବା ଛାଡ଼ିଦେଲା। ଦିନ ସାରା ତ ଟଙ୍ଗ ଟଙ୍ଗ ହେଇ ହଲଉଛ ଲୁଙ୍ଗି। ମିଷ୍ଟର ଡୁଙ୍ଗିନାଥ ତମେ ମୋ ପାଇଁ ଜଣେ ଅଜଣା ଲୋକ। ଯେତେ ଶୀଘ୍ର ପାରୁଛ ମୁଁ ଏ ଘର ଛାଡ଼ି ଚାଲି ଯାଅ। ତମେ ଗଲା ପରେ ମୁଁ ସେଇ ଘରେ ଗଙ୍ଗା ପାଣି ଛିଞ୍ଚି ପବିତ୍ର କରି ପାଇଖାନା ବନେଇବି। ମୁଁ ମୋ ସ୍ତ୍ରୀ ପିଲାମାନେ ଦିନ ସାରା ପଛ ଚାପି ବସୁଛୁ, ରାତି ଅନ୍ଧାର ହେଲେ ପଡ଼ିଆକୁ ଦୌଡୁଛୁ। ବାପା ଖେଞ୍ଚି ହେଇଯାଉଥିବ ତ। ବାପା ଘାସ। अबे साले ମୋତେ କ୍ଷମା କରିଦିଅ ବାପା। କ୍ଷମା? କାହାକୁ କ୍ଷମା ମାଗୁଛ ମିଷ୍ଟର ଡୁଙ୍ଗିନାଥ? ଏଇ ଚିରା ଲୁଙ୍ଗି ପିନ୍ଧିଥିବା ବୁଢ଼ାଟାକୁ? ତମେ ତମ ପଇସା ନେବ ବୋଲି ଯାହା ଲୁଙ୍ଗି ଫାଡ଼ିଦେଲ। ବାପା ତମେ ତ ଭିତରେ ଅଣ୍ଡରୱାର୍ଡ ପିନ୍ଧିଥିଲ। ନାହିଁ ପୁଅ, ଆଉ ମୋ ଦେହରେ ଶକ୍ତି ନାହିଁ ପଡ଼ିଆକୁ ଦୌଡ଼ିବାକୁ। ଏଇ ମୁହୂର୍ତ୍ତରେ ହିଁ ତମେ ଘର ଛାଡ଼ି ଚାଲି ଯାଅ। କୁଆଡ଼େ ଯିବୁ ବାପା? ଆମେ ଘର ଛାଡ଼ି କୁଆଡ଼େ ଯିବୁ ବାପା? ପୁଅକୁ ଶାସ୍ତି ଦେବାକୁ ଯାଇ ଆମ ମା ପୁଅଙ୍କର ଟିଭି ବନ୍ଦ କରିଦଉଛନ୍ତି। କଣ ପାଇଁ? କି ଦୋଷ କରିଥିଲୁ ଆମେ? ଏଇ ଡିମ୍ବ ବରା ଖାଇ ଛୋଟବେଳେ ହଗିବାକୁ ଜାଗା ପାଉନଥିଲା। ତା ପଛେ ଲାଗି ଲାଗି ଚାରିପଟେ ଲୁଗା ଘୋଡେଇ ହଗିବାକୁ ଜାଗା ମୁଁ ଦେଲି। ଛୋଟବେଳେ ଛଅଛିବା ପାଇଁ ତା ହାତ ପାଉନଥିଲା। ଏବେ ବଡ ହେଇଗଲା ଦେଖି ଦେଖି କହୁଛି ବେଟି ନାନୀ ମୋ ହାତ ପାଇଗଲା। ଆରେ ମୁଣ୍ଡିର ଝାଡା ଫେରା ଲୁଗା ନଥିଲା। ଦିନକୁ 8 ଥର ଖାଇ 4 ଥର ଝାଡା ଯାଉଥିଲା। ମୋ ଲୁଗା ପିନ୍ଧି ଏବେ ସ୍ୱାମୀର ଚାକିରି ହେଇଗଲା ତୁ 3ଟା ଝାଡା ଫେରା କି ତୁ କିଏ ନା ତୁ କିଏ? ଝାଡ଼ା ଫେରା ଦାଣ୍ଡବାଡ଼ି ବାପା ରୁହନ୍ତୁ। ମୋ ଘର ଆଗରେ ଯାହା କୁଢେଇଛନ୍ତି ନେଇକି ଯାଆନ୍ତୁ। କଣ? ବା ଚୁଟି ବିଡ଼ା। ମୁଁ ସେଗୁଡ଼ା କଣ କରିବି? भाई यहाँ पे क्या हो रहा है? भाई यहाँ पे क्या हो रहा है? भाई कहाँ फंस गया भाई मैं? बैगन गजब बेइज्जती है। ए चुटकी लबन करुची बाळ बेपार बुली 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 करुची मो बाळ बेपार बुली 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 करुची मो बाळ बेपार